Pero ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହାସି ଆମ ପାଖରେ ପହଞ୍ଚିଛି ଏସ୍ ନ୍ୟୁଜ୍ ଓଡ଼ିଆ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଲଘୁଚାପ ଜନିତ ଝଡ଼ ବର୍ଷାରେ କାନ୍ଥ ପଡ଼ି ବୃଦ୍ଧାଙ୍କର ମୃତ୍ୟୁ କେନ୍ଦ୍ରାପଡ଼ା ଜିଲ୍ଲା କୋରୋ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା ଲଗାତାର ଝଡ଼ି ବର୍ଷାରେ କାନ୍ଥ ପଡ଼ି ସ୍ୱର୍ଗତ ଜଗୁ ନାୟକଙ୍କ ପତ୍ନୀ କମଳା ନାୟକ ଲଘୁଚାପ ଜନିତ ବର୍ଷା ସମୟରେ ନିଜ ଘରେ ଖାଇ ବସିବା ସମୟରେ ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ କାନ୍ଥ ତଳେ ଚାପି ହୋଇ ଅକାଳରେ ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ମିଳିଛି। ଲଘୁଚାପ ଜନିତ ଝଡ଼ ବର୍ଷାରେ କାନ୍ଥ ପଡ଼ି ବୃଦ୍ଧାଙ୍କର ମୃତ୍ୟୁ କେନ୍ଦ୍ରାପଡ଼ା ଜିଲ୍ଲା କୋରୋ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା ଲଗାତାର ଝଡ଼ି ବର୍ଷାରେ କାନ୍ଥ ପଡ଼ି ସ୍ୱର୍ଗତ ଜଗୁ ନାୟକଙ୍କ ପତ୍ନୀ କମଳା ନାୟକ ଲଘୁଚାପ ଜନିତ ବର୍ଷା ସମୟରେ ନିଜ ଘରେ ଖାଇ ବସିବା ସମୟରେ ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ କାନ୍ଥ ତଳେ ଚାପି ହୋଇ ଅକାଳରେ ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ମିଳିଛି। ମାଗୁଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।